ନମସ୍କାର, ମୋ ସହିତ ଆଜି ଅଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଶ୍ରୀଯୁକ୍ତ ମହାନ୍ତିଙ୍କୁ ସମସ୍ତେ ଜାଣନ୍ତି ଓଡ଼ିଶା ସାରା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ମୁଁ ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। କିନ୍ତୁ କଥା ହେଉଛି, ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଆଉ ଆପଣଙ୍କ ଦଳ କେତେ ପ୍ରସ୍ତୁତ? ପଞ୍ଚାୟତ ନିର୍ବାଚନର ନାମାଙ୍କନ ପ୍ରକ୍ରିୟା ସରିଯାଇଛି। ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ଏଇ ନିର୍ବାଚନ ରଣାଙ୍ଗନକୁ ଯାଇଛି। କରୋନା ସମୟରେ ନିଶ୍ଚିତ ରୂପେ ଏ ଯେଉଁ କଟକଣା ଅଛି, ଆମ ସମସ୍ତଙ୍କୁ ଆକୁ ମାନିବା ପାଇଁ ପଡ଼ିବ, ଏବଂ ସେ ଯେଉଁଭଳି ଭାବରେ ସେ କଟକଣା ଭିତରେ ନିର୍ବାଚନ ହେଉଛି, ତେଣୁ ଭାରତୀୟ ଜନତା ପାର୍ଟି ତା'ର କାର୍ଯ୍ୟକର୍ତ୍ତାମାନେ ସେ ସଚେତନ ଅଛନ୍ତି, ଆସନ୍ତାକାଲିଠାରୁ ଏସବୁ କଥାକୁ ଆଗେଇ ନେବ। କଥା ହେଉଛି ଯେ ଆପଣ କହୁଛନ୍ତି, ଆପଣ ଗୋଟେ ଜାତୀୟ ଦଳର ରାଜ୍ୟ ସଭାପତି ଅଛନ୍ତି, ଆପଣ କହୁଛନ୍ତି ଯେ ଆପଣ କଟକଣାକୁ ସମ୍ପୂର୍ଣ୍ଣ ଭାବେ ମାନୁଛନ୍ତି। ଅନ୍ ଦି ଅଦର୍ ହ୍ୟାଣ୍ଡ ଆମେ ଦେଖୁଛୁ ଯେ ଯେଉଁ ଶାସକ ଦଳ ଅଛି ବିଜୁ ଜନତା ଦଳ, ସେମାନେ ଅନେକ ସ୍ଥାନରେ କଟକଣା ଉଲ୍ଲଂଘନ କରୁଛି, ଯେମିତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ପାଞ୍ଚ ଜଣ କରିବା କଥା, ତା ବଦଳରେ ମାନେ ମାସ୍ ରାଲି ବି ଅନେକ ଜାଗାରେ କରାଯାଇଛି। ମୁଁ ଚାହିଁଲେ ଆପଣଙ୍କୁ ଭିଡ଼ିଓ ବି ଦେଖାଇ ଦେଇପାରିବି। ତ ଏଇଟା ଶାସକ ଦଳ ପାଇଁ ଗୋଟେ ନିୟମ, ଆଉ ବିରୋଧୀ ଦଳଙ୍କ ପାଇଁ ଆଉ ଗୋଟେ ନିୟମ କି? ନାଇଁ ଦେଖନ୍ତୁ, ଇଏ ତ ପାଞ୍ଚ ପାଳିର ଶାସନ, ଏଥିରେ ମାଷ୍ଟର ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଏଇ ନ୍ୟାୟରେ ଓଡ଼ିଶାର ରାଜନୀତି ଚାଲିଛି, ତ ଏ ଦୃଷ୍ଟିରୁ ସାତ ଖୁଣ୍ ମାପ ଶାସକ ଦଳକୁ, ଶାସକ ଦଳକୁ ସାତ ଖୁଣ୍ ମାପ। ତାହେଲେ ଆପଣଙ୍କର ଦଳର ବର୍ତ୍ତମାନ ପଞ୍ଚାୟତ ରାଜନୀତିରେ, ପଞ୍ଚାୟତ ଇଲେକ୍ସନରେ ନେତୃତ୍ୱ କିଏ ନେଉଛନ୍ତି? ସମୀର ମହାନ୍ତି ନେଉଛନ୍ତି ନା ଆଉ କିଏ? ନାଇଁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଇଏ ସାମୂହିକ ନେତୃତ୍ୱ, ଏଥିରେ କଲେକ୍ଟିଭ୍ ଲିଡ଼ରସିପ୍ ଅଛି, ସମସ୍ତେ ଏ କଥା ପ୍ରତି ଆମେ ସଚେତନ ଅଛୁ, ଆମର ସମସ୍ତ ନେତୃବୃନ୍ଦ ଏ କଥାକୁ ନେଉଛନ୍ତି। ଯେତେବେଳେ ମୁଁ ସଭାପତି ଅଛି, ମୋର ତ ନିଶ୍ଚିତ ରୂପେ ଗୋଟେ ନିର୍ଦ୍ଦିଷ୍ଟ ଦାୟିତ୍ୱ ରହିଛି, କିନ୍ତୁ ଆମର ସାମୂହିକ ନେତୃତ୍ୱ ଏ କଥା ବିଗତ ଦିନମାନଙ୍କରେ ଆମେ ଏ କଥାକୁ ସମଗ୍ର ଭାରତବର୍ଷରେ ରାଷ୍ଟ୍ରୀୟ ଦଳରେ ଏ କଥା ସମସ୍ତେ ଜାଣିଛନ୍ତି। ଗତଥର 2017ରେ କଂଗ୍ରେସକୁ କାଟିକି ବିଜୁ ଜନତା ଦଳ ତଳକୁ ମାନେ ବିଜେପି ନମ୍ବର ଟୁ ହୋଇଥିଲା ଅଲ୍ ଓଡ଼ିଶାରେ, ସେଇଥିପାଇଁ ଆପଣ ଉତ୍ସାହିତ ବି ହୋଇଯାଇଥିଲେ 2019 ଇଲେକ୍ସନରେ। ବର୍ତ୍ତମାନ ସେଇ ପୋଜିସନ୍ ଆପଣ ବଜାୟ ରଖିବେ ନା ଏକ ନମ୍ବର ସ୍ଥାନକୁ ଯିବେ ନା ତଳକୁ ଆଉ ଖସିବେ? ଦେଖନ୍ତୁ, ଗଣତନ୍ତ୍ରରେ ଜନତା ହେଲେ ମାଲିକ। ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ବିରୋଧୀ ଦଳର ଭୂମିକା ଆମେ ତାକୁ ନିର୍ବାହ କରୁଛୁ। ବିଧାନସଭା ସେସନରେ ବିଧାନସଭାରେ କରୁଛୁ, ସଂଗଠନରେ ମଧ୍ୟ ଆମେ ସେ କଥାକୁ କରୁଛୁ, ଏବଂ ପଞ୍ଚାୟତରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଜନସାଧାରଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ସେ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ଆପଣ ଯେହେତୁ ରାଜ୍ୟ ସଭାପତି, ସେଥିପାଇଁ ଆପଣଙ୍କୁ ଗୋଟେ ପ୍ରଶ୍ନ ମୁଁ ପଚାରିବା ପାଇଁ ବାଧ୍ୟ ହେଉଛି, ଆଉ ମୋ ପ୍ରଶ୍ନଟି ହେଲା ଯେ ଉପରେ ଉପରେ କୋଳାକୋଳି ଏଇଥିପାଇଁ କୁହାଯାଉଛି ଯେ ଯେମିତି ଆପଣଙ୍କର ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ତାଙ୍କୁ ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ କରାଯାଇଛି, ସେ ବିଜେପି କ୍ୟାଣ୍ଡିଡେଟ୍, ତାକୁ ବିଜେଡ଼ି ସପୋର୍ଟ ମଧ୍ୟ ମିଳିଛି, ତ ଉପରେ ଉପରେ ଆପଣ କୋଳାକୋଳି ହେଉଛନ୍ତି, ତଳେ ବାଡ଼ାବାଡ଼ି ହେଲେ କ'ଣ ଲାଭ ହେବ? ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତା'ର ନିର୍ଦ୍ଦିଷ୍ଟ ନୀତି ନିୟମ ଭିତରେ ଆଉ ତା ଶୃଙ୍ଖଳା ଭିତରେ କାମ କରୁଛି। ଅଶ୍ୱିନୀ ବୈଷ୍ଣବ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, କିଏ ସମର୍ଥନ କରିଛି ସେ କଥା ତାଙ୍କୁ ପଚାରନ୍ତୁ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ଅଶ୍ୱିନୀ ବୈଷ୍ଣବ ନିର୍ବାଚିତ ହୋଇଛନ୍ତି। 2017 ପଞ୍ଚାୟତ ନିର୍ବାଚନରେ ଏବଂ 2019 ସାଧାରଣ ନିର୍ବାଚନରେ ବର୍ତ୍ତମାନ ଯିଏ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ଆଗରୁ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ସେ ଯଦିଓ ଡାଇରେକ୍ଟ କମାଣ୍ଡ ସମ୍ଭାଳୁନଥିଲେ, କିନ୍ତୁ ତାଙ୍କ ନେତୃତ୍ୱରେ ସବୁକିଛି ହେଉଥିଲା ବୋଲି ଆଲୋଚନା ହେଉଛି। ବର୍ତ୍ତମାନ ଯେହେତୁ ସେ ଉତ୍ତରପ୍ରଦେଶର ପ୍ରଭାରୀ ଅଛନ୍ତି, ସେ ଟାଇମ୍ ଦେଇପାରୁନାହାନ୍ତି ଓଡ଼ିଶାକୁ, ତ ସେହି ପରିପ୍ରେକ୍ଷୀରେ ସମାଲୋଚକମାନେ ଆଲୋଚନା କରୁଛନ୍ତି ଯେ ଧର୍ମେନ୍ଦ୍ର ବାବୁ ମୁଣ୍ଡ ପୁରାଉନାହାନ୍ତି। ନାଇଁ ନାଇଁ, ଧର୍ମେନ୍ଦ୍ର ବାବୁ ଓଡ଼ିଶା ମାଟିର ପୁଅ, ଓଡ଼ିଶାର ଜନଜୀବନ ସହିତ ସବୁବେଳେ ସଂଶ୍ଲିଷ୍ଟ ଅଛନ୍ତି, ଆଉ ସିଏ ଯେଉଁଠି ଥିଲେ ବି ଓଡ଼ିଶାର ଜନସାଧାରଣ ତାଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟ ଦେଇଛନ୍ତି, ଆଉ ବିଶେଷ କରି ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କର ନେତୃତ୍ୱକୁ ଗ୍ରହଣ କରିଛନ୍ତି, ଏବଂ ସିଏ ତାଙ୍କର ମଧ୍ୟ ଯାହା ସହଯୋଗ କରିବା କଥା ଦଳକୁ ସେ ସବୁବେଳେ କରିଯାଉଛନ୍ତି। ସମୀର ମହାନ୍ତି ହେଉଛନ୍ତି ରାଜ୍ୟ ବିଜେପିର ସଭାପତି, ତ
ତାହେଲେ ରାଜ୍ୟ ବିଜେପିର ଓଡ଼ିଶା ବିଜେପିର ଶୀର୍ଷ ନେତୃତ୍ୱ କି? ଆପଣ ଦେଖନ୍ତୁ ଆମର କଲେକ୍ଟିଭ୍ ଲିଡରସିପ୍, ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ତିନି ଜଣ ଆମର ପ୍ରତିନିଧିତ୍ୱ କରୁଛନ୍ତି, ବିଶ୍ୱେଶ୍ୱର ଟୁଡ଼ୁ ଅଛନ୍ତି ଏବଂ ଅଶ୍ୱିନୀ ବୈଷ୍ଣବ ଅଛନ୍ତି। ବିଗତ ଦିନମାନଙ୍କରେ ମଧ୍ୟ ଜୁଏଲ ବାବୁ ଥିଲେ ମନ୍ତ୍ରୀ ଏବଂ ଓଡ଼ିଶାର ପ୍ରତାପ ଷଡ଼ଙ୍ଗୀ ମଧ୍ୟ ମନ୍ତ୍ରୀ ଥିଲେ। ତ ମନ୍ତ୍ରୀତ୍ୱ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଓଡ଼ିଶାକୁ ପ୍ରାଧାନ୍ୟ ଦେଇଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଆମର ହୋମ୍ ମିନିଷ୍ଟର, ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ, ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ଧନ୍ୟବାଦ ଦେବି। ଓଡ଼ିଶା ପ୍ରତି କେନ୍ଦ୍ରର ନେତୃତ୍ୱ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ସଦିଚ୍ଛା ଅଛି, ଯେଉଁ ଭଲ ପାଇବା ଅଛି, ଏ କଥା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ବିଗତ ସାଧାରଣ ନିର୍ବାଚନରେ ମଧ୍ୟ ସେ କଥାକୁ ପ୍ରତିପାଦିତ କରାଇଛନ୍ତି। ୱିଥ୍ ଅଲ୍ ଦି ହ୍ୟୁମିଲିଏସନ୍ ମୁଁ ଗୋଟେ ଜିନିଷ ଆପଣଙ୍କୁ ପଚାରିବାକୁ ଚାହିଁବି, ହୁଏତ ଆପଣଙ୍କୁ ଖରାପ ଲାଗିପାରେ, ସମୀର ମହାନ୍ତି ରାଜ୍ୟ ବିଜେପି ସଭାପତି ଅଛନ୍ତି, ଆଗରୁ ସମୀର ମହାନ୍ତି ରାଜ୍ୟର ବଡ଼ ନେତା ଥିଲେ ବିଜେପିର, କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଲୋକ କୁହାକୁ ହେଉଛନ୍ତି ଯେ ସମୀର ମହାନ୍ତି ନିଜେ ଚାହିଁଲେ କିଛି କରିପାରୁନାହାନ୍ତି, ସେ ଆଉ ଜଣଙ୍କ ଇସାରାରେ ପରିଚାଳିତ ଅଛନ୍ତି, ସେ ଲୋକ ଜଣଙ୍କ କିଏ? ଗଣତନ୍ତ୍ରରେ ଲୋକ ସବୁ କୁହନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ତା'ର ନୀତି ଆଦର୍ଶ ସହିତ ଅଛି ଏବଂ ଭାରତୀୟ ଜନତା ପାର୍ଟିର ମୁଁ ରାଜ୍ୟର ସଭାପତି ଭାବରେ ମୋତେ ସେ କାର୍ଯ୍ୟ କରିବାର ସମ୍ପୂର୍ଣ୍ଣ ସହଯୋଗ ଅଛି। ଆମେ ଟିମ୍ ୱାର୍କ କରୁ, ଆମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ସେ କାର୍ଯ୍ୟ କରିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ମୋ ପାଖରେ ଅଛି। ଲୋକ ତ କହିବେ, ସମାଲୋଚକ କହିବେ, ଆମର ବିରୋଧୀ ପକ୍ଷ ମଧ୍ୟ କହିବେ, ଯେତେବେଳେ ରାଜ୍ୟରେ ଦ୍ୱିପାକ୍ଷିକ ଲଢ଼େଇ ହେଉଛି, ଅନେକ ମଧ୍ୟ ବିଜୁ ଜନତା ଦଳ ଯେହେତୁ ଦୀର୍ଘ ଦିନ ଶାସନରେ ଅଛି, ସିଏ ସେ ରଣନୀତି ଆପଣାଉଛନ୍ତି, ଏଭଳି କନଫ୍ୟୁଜନ୍ ସୃଷ୍ଟି କରିବା ତାଙ୍କର ରଣନୀତିର ଗୋଟେ ପାର୍ଟ, ତେଣୁ ସେଥିରେ ଭାରତୀୟ ଜନତା ପାର୍ଟି ଏ କଥାକୁ ତା'ର ନିଜସ୍ୱ ରୋଡ଼ମ୍ୟାପ୍ ଯାହା ଅଛି ସେଇଥିରେ କାମ କରୁଛି। ତାହେଲେ ଏଭଳିଆ କନଫ୍ୟୁଜନ୍ ବିରୋଧୀ ଦଳ ସୃଷ୍ଟି କରୁଛନ୍ତି ନା ଆପଣଙ୍କ ଦଳ ଲୋକ? ଦେଖନ୍ତୁ, ମୁଁ କହିଲି ଦୀର୍ଘ ଦିନ ଶାସନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଓଡ଼ିଶାବାସୀ ଯାହାକୁ ଦାୟିତ୍ୱ ଦେଇଛନ୍ତି, ସେମାନେ ଭୋଟ୍ ସର୍ବସ୍ୱ ରାଜନୀତି କରୁଛନ୍ତି। ଭାରତୀୟ ଜନତା ପାର୍ଟିକୁ ଯେଉଁ ଦାୟିତ୍ୱ ଓଡ଼ିଶାବାସୀ ଦେଇଛନ୍ତି ଏକ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ, ଆମେ ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କର ଯେଉଁ ଜାଗାରେ ଜନବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଭଳି ଭାବରେ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକ ନରେନ୍ଦ୍ର ମୋଦି ଦେଇଛନ୍ତି, ଆଜି ଯେଉଁଭଳି ଭାବରେ ଓଡ଼ିଶାର 10 ଆକାଂକ୍ଷୀ ଜିଲ୍ଲାକୁ ବିଗତ ଦିନମାନଙ୍କରେ ନେଇଥିଲେ ଏବଂ ସେ ଜିଲ୍ଲାରେ ନିଶ୍ଚିତ ରୂପେ ସେ ନରେନ୍ଦ୍ର ମୋଦିଙ୍କର ସେ ଯେଉଁ ଯୁଗାନ୍ତକାରୀ ଯୋଜନାର ସଫଳ ରୂପାୟନ ହେବା କଥା, ଏବେ ପୁଣି 9 ଜିଲ୍ଲାକୁ ନେଲେ, ଅର୍ଥାତ୍ 19 ଜିଲ୍ଲା ଆଜି ପୁଣି 9 ଜିଲ୍ଲାକୁ ଯେଉଁ ନରେନ୍ଦ୍ର ମୋଦି ଗତକାଲି ନେଇଛନ୍ତି, ମୁଁ ତ ଧନ୍ୟବାଦ ଦେବି। ତ ଇଏ ପ୍ରମାଣ କରୁଛି ଏ ଜିଲ୍ଲାଗୁଡ଼ିକରେ କେଉଁଠି ନା କେଉଁଠି ଆମେ ପଛରେ ପଡ଼ିଯାଇଛେ। ତ 22 ଶାସନରେ ଯଦି ଏଭଳି ସ୍ଥିତି ଆମର ହେଇଛି, ଏ ସ୍ଥିତି ପାଇଁ ତ ଦାୟିତ୍ୱ ଅଛି, ଭୋଟ୍ରେ ଜିତୁଛନ୍ତି ସତ, କିନ୍ତୁ ଯେଉଁଭଳି ଭାବରେ ଶାସନର ତଳ ଅଞ୍ଚଳରେ ପହଞ୍ଚି ପାରିବ, ଆଜି ଗଣମାଧ୍ୟମରେ ମୁଁ ତ କହୁନି, ଗଣମାଧ୍ୟମ ମୁଁ ଦେଖୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରକୃତ ହିତାଧିକାରୀ ପାଉନି, କିନ୍ତୁ ଦଳୀୟ ଆଧାରରେ ସେ କଥାକୁ ବଣ୍ଟା ଯାଉଛି ଏବଂ ୱାର୍କଡ଼ର ଦିଆହେଉନି। ମୋଦି ଘର ଦେଲେ 8,17,000 ଘର ପହଞ୍ଚିଲା, ୱାର୍କଡ଼ର କାହିଁ ଦେଇପାରୁନାହାନ୍ତି? ତ ଇଏ କେଉଁଠି ନା କେଉଁଠି ସରକାର ସେ କଥାରେ ଫେଲ୍ ମାରିଛନ୍ତି। ତ ଭାରତୀୟ ଜନତା ପାର୍ଟି ସେ କଥାକୁ ତା'ର ସେ ସ୍ୱର, ଯେଉଁ ଅବହେଳିତ ଏବଂ ସମାଜର ଅନ୍ତିମ ଧାଡ଼ିରେ ଥିବା ଲୋକର ଉନ୍ନତି ପାଇଁ ସେ ସ୍ୱରକୁ ଟାଣ କରିବା ପାଇଁ, ମୁଖର କରିବା ପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରୁଛି। ସୁଜିତ ମହାନ୍ତି, ଆପଣ ବାରମ୍ବାର କହୁଛନ୍ତି ଯେ ଆପଣ ଦାୟିତ୍ୱବାନ ବିରୋଧୀ ଦଳର ନେତା ହିସାବରେ ଏବଂ ବିରୋଧୀ ଦଳ ପଲିଟିକାଲ ପାର୍ଟି ହିସାବରେ ଦାୟିତ୍ୱ ତୁଳାଉଛନ୍ତି, କିନ୍ତୁ ବିରୋଧୀ ଦଳରୁ ଶାସକ ଦଳକୁ ଯିବା ପାଇଁ ଆପଣଙ୍କର କିଛି ରୋଡ଼ମ୍ୟାପ୍ ଅଛି? ନିଶ୍ଚିତ ରୂପେ ଅଛି। ଇଏ ଏକ ଯେତେବେଳେ ଆମେ ରାଜନୈତିକ କାର୍ଯ୍ୟକଳାପ କରୁଛୁ, ଆମେ ରୋଡ଼ମ୍ୟାପ୍ କରୁଛୁ, ଆମେ ରୋଡ଼ମ୍ୟାପ୍ ଅନୁସାରେ ଜନତା ମାଲିକ, ଜନତା ଆମକୁ ଦେଇଛନ୍ତି ସେ ସୁଯୋଗ, ଆମକୁ ଜନତା ମଧ୍ୟ ଆଗାମୀ ଦିନରେ ଦେବେ, ଏ ଦୃଢ଼ ବିଶ୍ୱାସ ଅଛି ମୋର। କିନ୍ତୁ ଯେତେବେଳେ ସାରା ଦେଶରେ ମାନେ ମୋଦି ହାୱା ଥିଲା, ସେତେବେଳେ ତ ଆପଣ ରାଜ୍ୟକୁ ଶାସନ କ୍ଷମତାରେ ଆସିପାରିଲେନି, ବର୍ତ୍ତମାନ ମୋଦିଙ୍କର ବି ଲୋକପ୍ରିୟତା ଧୀରେ ଧୀରେ କମୁଛି, ଏଇଥିପାଇଁ ମୁଁ କହିବି ଯେ ବିଭିନ୍ନ ପ୍ରକାର ରିପୋର୍ଟ ଆସୁଛି, ସେଇ ଆଧାରରେ ମୁଁ କହୁଛି। ତ ସେଇ ପରିପ୍ରେକ୍ଷୀରେ ଆପଣ କେମିତି ଆଶା କରୁଛନ୍ତି ଯେ ଆପଣ ବିରୋଧୀ ଦଳରୁ ଶାସକ ଦଳକୁ ଆସିବେ ବୋଲି? ଆପଣଙ୍କ ଆଶା କରିବା ସେଥିରେ ମୋର ଜାୟଜ ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି
ଗଣତନ୍ତ୍ରରେ ଜନତା ହେଲେ ମାଲିକ, ସେମାନେ ତାଙ୍କର ନିଷ୍ପତ୍ତି ଜଣାଇବେ, ଆପଣ ଅପେକ୍ଷା କରନ୍ତୁ। ସମୀର ମହାନ୍ତି ଜଣେ ଭଦ୍ର ଲୋକ ଏବଂ ତାଙ୍କର ଲୋକପ୍ରିୟତା ରହିଛି, ମୁଁ ସାରା ଓଡ଼ିଶା କହିବିନି ବରଂ କୋଷ୍ଟାଲ ଓଡ଼ିଶାରେ ବି ଆପଣଙ୍କର ଭଲ ଲୋକପ୍ରିୟତା ରହିଛି। ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି ଏବଂ ଯେଉଁ ହିସାବରେ ଟିକେଟ୍ ଦିଆହେଇଛି ତାକୁ ନେଇକି କେଉଁଠି ନା କେଉଁଠି ଆପଣଙ୍କର କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଅସନ୍ତୋଷ ଭରିକି ରହିଛି। କେଉଁଠି ଆପଣ ଏମଏଲଏଙ୍କୁ ଦେଖିକି ଟିକେଟ୍ ଦେଇଛନ୍ତି, କେଉଁଠି ଏମ୍ପିଙ୍କୁ ଦେଖିକି ଟିକେଟ୍ ଦେଇଛନ୍ତି, ତ ଏଇଟା ଆପଣଙ୍କର ଯେଉଁ ଅସନ୍ତୋଷ ହେଉଛି ଏଇଟା ଆପଣଙ୍କ ପାଇଁ ବୁମେରାଙ୍ଗ ହେବ ନାହିଁ କି? ମାନେ ମୋତେ ନିରପେକ୍ଷ ଉତ୍ତର ଦେବେ। ଆପଣ ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ଆପଣଙ୍କର ପ୍ରଶ୍ନ ରହିଛି, ମୁଁ ତ ଭାବୁଛି ଆଜି ଏଭଳି ସମସ୍ୟା କିଛି ମୋ ପାଖରେ ଦେଖାଦେଇନି। ଆମେ ସମସ୍ତଙ୍କର ସହଯୋଗରେ ୱିନେବିଲିଟି ଇଜ୍ ଦ ଫାଷ୍ଟ କ୍ରାଇଟେରିଆ, ତ ସେ ଦୃଷ୍ଟିରୁ ପ୍ରାର୍ଥୀ ଚୟନ କରାଯାଇଛି। ଧନ୍ୟବାଦ ଶ୍ରୀତ ସମୀର ମହାନ୍ତି, ଯେମିତି ଆପଣମାନେ ଶୁଣୁଥିଲେ ସେ ତାଙ୍କର କହିବା କଥା କହୁଥିଲେ, ଆମେ ଯାହା ପଚାରିବା କଥା ତାଙ୍କୁ ପଚାରୁଥିଲୁ, କିନ୍ତୁ ତାଙ୍କର ଦମ୍ଭୋକ୍ତି ଥିଲା ଯେ ଯେମିତି ଗତ ଥର 2 ନମ୍ବର ସ୍ଥାନରେ ଥିଲା 2017 ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳ ତଳକୁ ଥିଲା ବିଜେପି, ବର୍ତ୍ତମାନ ତାଙ୍କର ଗୋଟେ ଆଶା କେଉଁଠି ନା କେଉଁଠି ରହିଛି ଯେ ସେମାନେ ନମ୍ବର ୱାନ୍ ହେବେ, ଆଉ ଯଦି ନମ୍ବର ୱାନ୍ ହୁଅନ୍ତି ତାହେଲେ ତ ସେ କ୍ଷମତାକୁ ଆସିବ, ସେଇଟା ଭିନ୍ନ କଥା, କିନ୍ତୁ କ'ଣ ହେଉଛି ସେଇଟା ଇଲେକ୍ସନ ରିଜଲ୍ଟ ଆସିଲା ପରେ ଜଣାପଡ଼ିବ। ଆପଣ ଦେଖୁଥାନ୍ତୁ ଓଡ଼ିଶା ରିପୋର୍ଟରକୁ, ଲାଇକ୍ ଶେୟାର ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।